ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଜାପାନର ଓସାକା ସହରର। ଓସାକା ସହରର ଟିକେ ପୂର୍ବରୁ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ କହୁଥିଲେ, ପୃଥିବୀର ସାତଟି ମହାଦେଶରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛନ୍ତି। କେତେ ସୁନ୍ଦର, କେତେ ଧନାଢ଼୍ୟ ଏବଂ କେତେ ସମୃଦ୍ଧ ସହର, କିନ୍ତୁ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ, ସେଥିମଧ୍ୟ ଭକ୍ତମାନେ ସମବେତ। ଜଗନ୍ନାଥ ପ୍ରେମୀମାନେ ସୁନ୍ଦର ଭାବରେ ଜଗନ୍ନାଥଙ୍କର ରଥଯାତ୍ରା କରୁଛନ୍ତି। ଏ ଯେଉଁ ରଥଯାତ୍ରା ସେଠି ଅନୁଷ୍ଠିତ ହେଉଛି, ସେଠି ଆମେ ଭାବିବା ନାହିଁ ଯେ ରଥଯାତ୍ରା ସାଧାରଣ ଭାବରେ ସେଠି ଅନୁଷ୍ଠିତ ହେଉଛି। କେତେ ପରମିସନ, କେତେ ଅନୁମତିର ଆବଶ୍ୟକତା ଥିବ ଏବଂ ସେ ସବୁକୁ ଅତିକ୍ରମ କରିକିରି ସେଠି ଗୋଟିଏ ସଫଳ ଭାବରେ ରଥଯାତ୍ରାର ଆୟୋଜନ କରାଯାଉଛି। ଏବଂ ଛୋଟ ଛୋଟ କୁନି କୁନି ଜାପାନୀ ପିଲାମାନେ ମହାପ୍ରଭୁ ଜଗନ୍ନାଥଙ୍କର ରଥକୁ ଟାଣି ନେଉଛନ୍ତି, ଗୋଟିଏ ପ୍ରଗତିର ରଥକୁ ଟାଣି ନେଉଛନ୍ତି। ଏବଂ ପାର୍ଶ୍ୱରେ ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ବୟସ୍କ ବ୍ୟକ୍ତିମାନେ, ସେମାନେ ଭକ୍ତିର ସହିତ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିକୁ ସମର୍ପଣ କରୁଛନ୍ତି। କେତେ ଆଗ୍ରହ, କେତେ ଉତ୍ସାହର ସହିତ ସେଠି ଜୟ ଜଗନ୍ନାଥ ଧ୍ୱନି କରୁଛନ୍ତି ଜାପାନର ପିଲାମାନେ। ହୁଏତ ସେମାନେ ବୁଝିନଥିବେ, ଛୋଟ ଛୋଟ ପିଲାମାନେ ବୁଝିନଥିବେ ଯେ ଜଗନ୍ନାଥ ଶବ୍ଦର ଅର୍ଥ କ'ଣ ବା ଜଗନ୍ନାଥ କିଏ। ସେ କଥା ବୁଝିବା ପୂର୍ବରୁ ସେମାନଙ୍କ ତୁଣ୍ଡରେ ଏ ଯେଉଁ ଜୟ ଜଗନ୍ନାଥ ଧ୍ୱନି ଶୁଭୁଛି, ତାହା ନିଶ୍ଚିତ ଭାବରେ କେବଳ ଓଡ଼ିଆ ମଣିଷମାନଙ୍କ ପାଇଁ ନୁହେଁ, ସମଗ୍ର ଭାରତବର୍ଷର ପ୍ରତ୍ୟେକ ମଣିଷକୁ ଚେତେଇ ଦେଉଛି ଯେ ତୋ ସଂସ୍କୃତି କେତେ ମହାନ, ଯେଉଁଠିକି ବିଦେଶ ମାଟିରେ ତୋ ସଂସ୍କୃତି, ତୋ ଜାତିର ଇଷ୍ଟକୁ ସେମାନେ ମୁଣ୍ଡରେ ମୁଣ୍ଡେଇକରି ତାଙ୍କର ରାଜରାସ୍ତାରେ ସଗୌରବେ ଘେନି ଯାଉଛନ୍ତି। ସେତିକିବେଳେ ହେ ଭାରତୀୟମାନେ, ତୁମେ ମଧ୍ୟ ସେଇ ଜଗନ୍ନାଥ ସଂସ୍କୃତିକି ଜାବୁଡ଼ି ଧର। ଜଗନ୍ନାଥ ସଂସ୍କୃତି ଭିତରେ ରହିଥିବା ପ୍ରକୃତ ତତ୍ତ୍ୱକୁ, ପ୍ରକୃତ ଅର୍ଥକୁ, ପ୍ରକୃତ ଭାବକୁ ତୁମେ ସଂଗ୍ରହ କର। ଜଗନ୍ନାଥ ସଂସ୍କୃତି ଭିତରେ ନିଜର ମମକାର, ନିଜର ଅହଙ୍କାର, ନିଜର ଅର୍ଥଲୋଭ, ନିଜର ଅଭିଳାଷାକୁ, ନିଜର କାମନା ବାସନାକୁ ପ୍ରବେଶ କରାଇଦେଇ ଜଗନ୍ନାଥ ସଂସ୍କୃତିକୁ କଳୁଷିତ କରିଦିଅ ନା। ତେଣୁ ଏ ଯେଉଁ ଓସାକା ସହରରୁ ଆମେ ଦେଖୁଛେ ଏ ଯେଉଁ ଜାପାନରେ ଘଟୁଛି ରଥଯାତ୍ରା, ଜାପାନରେ ସଂଗଠିତ ହେଉଛି ରଥଯାତ୍ରା, ଆମେ ଗୋଟିଏ ସୌଜନ୍ୟରୁ ଜଣେ ଭାରତୀୟ ବ୍ୟକ୍ତିଙ୍କ ଠାରୁ ଏ ଜାପାନର ଭିଡ଼ିଓ ପାଇଲୁ, ତାଙ୍କୁ ମଧ୍ୟ ଆମେ ଏଇ ସିଧା ପ୍ରସାରଣ ମାଧ୍ୟମରେ କୃତଜ୍ଞତା ପ୍ରକାଶ କରିବୁ। ସେ ଯାହା ହଉ ଆମକୁ ସହଯୋଗ କରିଛନ୍ତି, ବିଦେଶ ମାଟିରେ ଭାରତୀୟ ସଂସ୍କୃତିର ଏ ଯେଉଁ ପ୍ରଦର୍ଶନ, ଭାରତୀୟ ସଂସ୍କୃତିର ଏ ଯେଉଁ ବିରାଟ ଆଧ୍ୟାତ୍ମିକ ଯାତ୍ରା, ତାକୁ ଦେଖାଇବାରେ ସେ ଆମକୁ ସହଯୋଗ କରିଛନ୍ତି। ବର୍ତ୍ତମାନ ଆମେ ଯିବା ଗଜପତି ଜିଲ୍ଲାକୁ, ଏବଂ ଗଜପତି ଜିଲ୍ଲାରେ ତିନୋଟି ରଥ ହେଇ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଆପଣ ଏଠି ଦେଖୁଥିବେ ଶ୍ରୀକ୍ଷେତ୍ର ପରି କୋଳାହଳମୟ ଏବଂ ଜନସମାଗମ ସେହି ଅନୁପାତରେ ହେଇଛି, ଏବଂ ସେଠି ମଧ୍ୟ ଭକ୍ତମାନେ ଆଗ୍ରହର ସହିତ ମହାପ୍ରଭୁଙ୍କର ଏହି ଦିବ୍ୟଯାତ୍ରାକୁ ଅନୁଷ୍ଠିତ କରୁଛନ୍ତି। ଆମେ ଲକ୍ଷ୍ୟ କରୁଛେ ଯେ ଆଗରେ ସେଠିକାର ତାଳଧ୍ୱଜ ରଥ ରହିଛି ଅନୁରୂପ, ଯେପରି ପୁରୀରେ ରଥର ସାଜସଜ୍ଜା ହୁଏତ ଟିକେ ସାମାନ୍ୟ ଭିନ୍ନତା ଥାଇପାରେ, ଏବଂ ଉତ୍ସାହ, ଆନନ୍ଦ ଉତ୍ସାହର ମଧ୍ୟ ପଟାନ୍ତର ନାହିଁ। ଏବଂ ସେଠି ମଧ୍ୟ ସୁନ୍ଦର ବ୍ୟବସ୍ଥା ରହିଛି ପ୍ରଶାସନ ତରଫରୁ, ଏବଂ ଭକ୍ତମାନଙ୍କ ଗହଣରେ ଭଗବାନ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ରଥଯାତ୍ରା ଚାଲିଛି। ତେବେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ରଥ ଆଗକୁ ଗଡ଼ିଲାଣି, ତାଳଧ୍ୱଜ ରଥ ଦୀର୍ଘ ପଥ ଅତିକ୍ରମ କରିଛି, ଏବଂ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାନ କରିବା ପରେ ମା ସୁଭଦ୍ରିକାଙ୍କର ଦେବଦଳନ ରଥ ଆଗକୁ ଆସିଛି। ସମସ୍ତଙ୍କର ପ୍ରତୀକ୍ଷା ସେଇ ଜଗନ୍ନାଥଙ୍କ ପାଇଁ, ସେ ଚକାନୟନଙ୍କ ପାଇଁ, ଏବଂ ସେ ନନ୍ଦିଘୋଷର ନାଥଙ୍କ ପାଇଁ, ଏବଂ ସେ ନନ୍ଦିଘୋଷ କେତେବେଳେ ଚଳିବ ଏବଂ ଏ ରଥଯାତ୍ରାକୁ ପବିତ୍ର କରିଦେବ, ଏ ରଥଦାଣ୍ଡକୁ ପବିତ୍ର କରିଦେବ, ସେ ପ୍ରତୀକ୍ଷା ସମସ୍ତଙ୍କ ଅନ୍ତରରେ ରହିଛି। ତେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶରତକର ମହୋଦୟଙ୍କୁ ସେ ଦୃଶ୍ୟକୁ ଦର୍ଶନ କରି ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଏଇ ଯେଉଁ ରଥକୁ ଦେଖୁଛନ୍ତି ନନ୍ଦିଘୋଷ ରଥ, ପୃଥିବୀ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, ଏଇ ଯାତ୍ରା ମଧ୍ୟ ଘୋଷ ଯାତ୍ରା, ଏବଂ ଉଦ୍ଘୋଷକମାନେ ଆପଣଙ୍କୁ କହିଯାଇଛନ୍ତି ଏ ପ୍ରଭୁ ନିଜ ଇଚ୍ଛାରେ ସ୍ୱଚ୍ଛାମୟରେ ତାକୁ ଚିନ୍ତା କରିକି ଏଇ ରଥଯାତ୍ରା କରାଇଛନ୍ତି। ଏବଂ ଏହି ରଥଯାତ୍ରାକୁ ଦେଖିବା ପାଇଁ ଦେଖିବେ କ'ଣ, ତ ଦେଖାଇଲେ ଆପଣ ଜାପାନଠୁ ଆରମ୍ଭ କରି ବୈଦେଶରେ ମଧ୍ୟ ଏ ସଂସ୍କୃତିର କିଛି ନା କିଛି ପ୍ରତୀକ ପହଞ୍ଚିଲାଣି, ଲୋକ ତାକୁ କରୁଛନ୍ତି। ଆଜିକାଲି ଯେଉଁ ଆଧୁନିକ ପ୍ରଣାଳୀ ସୋସିଆଲ ମିଡ଼ିଆରେ, ଇଏ ଯଦି ଯେମିତି ଗୁଗୁଲ ପ୍ରଭୃତିରେ ସବୁ ଯାଉଛି, ଚାଲିବ ଧୀରେ ଧୀରେ ପୃଥିବୀ ସାରା ସେ ବିବର୍ତ୍ତିତ ହେଉଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଚାଲିଥିବେ। କିନ୍ତୁ ମୋର କହିବାର କଥା,
ମଧୁସୂଦନ ଉତ୍କଳ ଗୌରବସୂଦନ କହିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ପ୍ରକୃତରେ ସ୍ୱାର୍ଥ ଏହି ରାତଯାତ୍ରାର ଘୋଷଣା ଘୋଷଣା ନନ୍ଦିଘୋଷ କହୁଛି ଯେ ସମସ୍ତ ସ୍ୱାର୍ଥ ଅହଙ୍କାରକୁ ତ୍ୟାଗ କରି ସେବା ମୈତ୍ରୀ ଏବଂ ସେବା ମୈତ୍ରୀ ନମ୍ର ଭାବ ଧରିଲେ ମାନବ ଜାତି ପରସ୍ପରକୁ ଭାଇଚାରାରେ ବାନ୍ଧି ପାରିଲେ ତାହା ହିଁ ହେବ ପ୍ରକୃତରେ ବିଶ୍ୱ ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କ ପ୍ରକୃତର ଜୟଯାତ୍ରା। ବିଭିନ୍ନ ବ୍ୟକ୍ତିମାନେ ରଥ ଟାଣୁଛନ୍ତି ବର୍ତ୍ତମାନ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଭିତରେ ମଧ୍ୟ ଯାଉଛନ୍ତି ରଥ ପାଖକୁ, ନନ୍ଦିଘୋଷ ରଥ ପାଖକୁ। ଆମେ ସମସ୍ତେ ଭାବରେ ତାଙ୍କୁ ଦେଖୁଛୁ, ସିଧା ରଥ ଦୌଡ଼ି ଟାଣିବାର ଆମର ଭାବ ବର୍ତ୍ତମାନ ନାହିଁ ଯେହେତୁ ଆମେ ଏଠି ବସିଛୁ, କିନ୍ତୁ ଆମେ ହିଁ ଆଲୋଚନା କରୁଥିଲୁ। ସେ ଏପରି ଏକ ଭାବର ଯାତ୍ରା ଏବଂ ଭାବରେ ବନ୍ଧା ଦେଉଥିବା ଭକ୍ତ ଯାହାର ପ୍ରାଣ ଆଣ ସେ ଭକ୍ତ ପ୍ରାଣ ଜଗନ୍ନାଥ ସେ ସମସ୍ତଙ୍କୁ ଟାଣି ନେବା ପାଇଁ ନିଜେ ଆପେ ଆସିଛନ୍ତି। ଆମେ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିବା ଅପେକ୍ଷା ସେ ନିଜେ ଆହୁରି ଭିତରକୁ ଆସୁଛନ୍ତି। ତେଣୁ ନନ୍ଦିଘୋଷ ଟଣା ହେଲା ବେଳେ ମୁଁ ସେଇ କଥା ମନେ ପକାଇବାକୁ ଚାହୁଁଛି, ସାରା ବିଶ୍ୱରେ ଯେ ଜଗନ୍ନାଥ ସଂସ୍କୃତିର ବିଜୟ ଘଟୁ, ତାର ଭାବଧାରା ସମସ୍ତେ ଜାଣନ୍ତୁ, ବିଶ୍ୱର ଲୋକମାନେ ଭ୍ରଷ୍ଟାଚାର ଛାଡ଼ି ଅହଙ୍କାର ଛାଡ଼ି ସମସ୍ତଙ୍କୁ କୋଳେଇ ନିଅନ୍ତୁ, ନହେଲେ ବିଶ୍ୱରେ ମଣିଷ ରହିବ ନାହିଁ, ତାର ଯେଉଁ ମାନବିକତା ପଣକୁ ହଟେଇ ରହିପାରିବ ନାହିଁ, ବିଶ୍ୱକୁ ମଣିଷ ନିଜେ ଧ୍ୱଂସ କରିଯିବ, ପ୍ରଭୁ ଏହି ବାର୍ତ୍ତା ଦେଇ ଚାଲିଛନ୍ତି। ଆଗେ ଆଗେ ଆମେ ଦେଖୁଛୁ ତାଳ ଧ୍ୱଜ ରଥ ବହୁତ ବାଟକୁ ଆଗେଇ ଗଲାଣି, ତିନି ଯାଇ ଜନତାର ବା ଜନସମୁଦ୍ର ଭିତରେ ତିନୋଟି ଭେଳା ଭଳି ପ୍ରଥମେ ଯାଉଛନ୍ତି ବଡ଼ ଭାଇ, ମଝିରେ ଅଛନ୍ତି ସୁନା ଭୂଇଁ ଭଉଣୀ, ଏବଂ ସଭା ପଛରେ ଆସିବେ ଯେଉଁ କାଳିଆ ସାନ୍ତ କଳା ଖାଉନ୍ଦ, ତାକୁ ବି ଦେଖିବା ପାଇଁ ସମସ୍ତେ ଆମେ ଅନେଇ ବସିଛୁ। ତେଣୁ ସେ ନନ୍ଦିଘୋଷର ଘୋଷଣା ଏବଂ ଯାତ୍ରା ଜୟ ହେଉ କହି, ଜୟ ଜଗନ୍ନାଥ ଜୟ କହି ମୁଁ ଏଇଠି ସମର୍ପଣ କରୁଛି। ଅନ୍ୟ ଅନ୍ୟ ପ୍ରବଚକମାନେ କହିବେ ବା ଯେଭଳି ଭାବରେ ନିର୍ଦ୍ଦେଶ ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ରଣ୍ଡାୟମାନ ହେଇଛି, ଭକ୍ତ ତାର ହୃଦୟର ଆକୁଳ ନିବେଦନ କରୁଛି ପ୍ରଭୁଙ୍କ ଆଗରେ। ଦେଖ ଗୋ ସଖୀ କି ମନୋହର ଦେଖ ଗୋ, ଆଉ ନନ୍ଦିଘୋଷେ ବି ଯେ କଳା ଠାକୁର, ନନ୍ଦିଘୋଷେ ବି ଯେ କଳା ଠାକୁର, ଦେଖ ଗୋ ସଖୀ କି ମନୋହର ଦେଖ ଗୋ। ହୃଦୟର ଆନନ୍ଦ ଖୁସି ବିସ୍ଫାରିତ ଭାବରେ ଭକ୍ତ କହୁଛି ପ୍ରଭୁ, ନନ୍ଦିଘୋଷରେ ବିରାଜମାନ କରିଥିବା ସେ ବାହମନକୁ ଦର୍ଶନ କରି କହୁଛି, ସଖୀ କେଡ଼େ ମନୋହର ଦେଖାଯାଉଛନ୍ତି, କାଳିଆ ଶାନ୍ତ ଯାହାଙ୍କ ରୂପର ପଟାନ୍ତର ନାହିଁ, ସିଏ ଯିଏ ହୁଅନ୍ତୁ, ସେ ବୁଦ୍ଧଙ୍କର ତ୍ରିରତ୍ନ ହୁଅନ୍ତୁ ବା ସେ ଶବରମାନଙ୍କର ଜଗନ୍ତ ହୁଅନ୍ତୁ, କିନ୍ତୁ ସେ ପ୍ରକୃତରେ ଜଗନ୍ନାଥ, ସେ ଆମମାନଙ୍କ ହୃଦୟର ଦେବତା, ସମଗ୍ର ଅଗ